ଦେଖନ୍ତୁ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାଧାରଣ ମହିଳାଙ୍କ ଭଳି କିନ୍ନରମାନେ ମଧ୍ୟ ନିଆରା ଢଙ୍ଗରେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଆପଣ ଇଏ ହେଉଛି ପଳାଶପଲ୍ଲୀର ଦୃଶ୍ୟ, ଯେଉଁଠିକି ଏକାଠି ହୋଇଛନ୍ତି କିନ୍ନର ମଣ୍ଡଳୀ ଏବଂ ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ଏହି ପୂଜା ପ୍ରାୟ 8 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏଠି ପାଳନ କରାଯାଉଛି। ଦେଖନ୍ତୁ ଆପଣ ଦୃଶ୍ୟ, ଯେଉଁଠି ସାଧାରଣ ମହିଳାମାନେ ଯେମିତି ପୂଜା ଅର୍ଚ୍ଚନା କରିଥାନ୍ତି ସେମାନେ ମଧ୍ୟ ଏକାଠି ହୋଇ ସେମିତି ପୂଜା କରୁଛନ୍ତି, କିନ୍ତୁ ଗୁରୁଙ୍କ ପାଇଁ। ଏଇ ଯେଉଁ ପଳାଶପଲ୍ଲୀରେ ଯେଉଁ ବରଗଛ ଅଛି, ବରଗଛ ମୂଳରେ ପୂଜା କରୁଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବା। ଆମ ସହିତ କିନ୍ନର ଆଖଡ଼ାର ସଭାପତି ଅଛନ୍ତି। ଆଜ୍ଞା ମୀରାବା, କ'ଣ କହିବାକୁ ଚାହିଁବେ? ଯେଉଁଭଳି ଭାବରେ ପୂଜା 8 ବର୍ଷ ଧରି ପାଳନ କରି ଆସୁଛନ୍ତି ସମସ୍ତେ ଏକଜୁଟ ହୋଇକି, ସାଧାରଣ ମହିଳାଟିଏ ଯେମିତି ପୂଜା କରିଥାଏ ଆପଣମାନେ ମଧ୍ୟ? ପ୍ରଥମତଃ ସାବିତ୍ରୀ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିନ୍ନର ସମୁଦାୟର ଲୋକମାନେ ସମସ୍ତେ ତାଙ୍କ ଗୁରୁମାନଙ୍କ ପାଇଁ ପୂଜା କରୁଛନ୍ତି। ପ୍ରଥମେ ଆମେ ବଟବୃକ୍ଷକୁ ପୂଜା କରିସାରିଲା ପରେ ତାପରେ ଗୁରୁଙ୍କ ପାଇଁ ଆମେ ପୂଜା କରୁ। ଆଜିକାଲି ସମୟ ବଦଳିଲାଣି, କେତେ ଜଣ ବିବାହିତ ନିଜର ପାର୍ଟନର ସ୍ପାଉସ୍ ସହିତ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୂଜା ଅର୍ଚ୍ଚନା ହେଉଛି। ଗୋଟିଏ କଥା କହିବି, ଦୁନିଆରେ ଥିବା ସମସ୍ତ ମାଆମାନଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ହାତରେ ଶଙ୍ଖ ଆଉ ମୁଣ୍ଡରେ ସିନ୍ଦୁର ଝଟକୁ ଥାଉ। ଆଉ ଗୋଟିଏ କଥା, ଯେମିତିକି ସଧବା ଘରୁ ବାପ ଘରୁ ଆସିଥାଏ ଭାର, ସେମିତି ଆପଣମାନଙ୍କ ପାଖକୁ ଆସେ ନା? କିନ୍ନର ଆଖଡ଼ା ତରଫରୁ ପ୍ରତ୍ୟେକ ବର୍ଷ 300-400 ମାଆମାନଙ୍କ ପାଇଁ ଭାରର ବ୍ୟବସ୍ଥା ହୋଇଥାଏ। ଗତକାଲି ମଧ୍ୟ କିନ୍ନର ଆଖଡ଼ା ତରଫରୁ 300ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସମସ୍ତଙ୍କୁ ଶାଢ଼ୀ ଲୁଗାପଟାଠୁ ଧରିକି ଗୋଟେ ସାବିତ୍ରୀ ବ୍ରତ ପାଇଁ ଯାହା ଯାହା ଦରକାର ସବୁ ଦିଆଯାଇଛି। ବହୁତ ଝିଅମାନେ ମଧ୍ୟ ଆସନ୍ତି କି କିନ୍ନର ଆଖଡ଼ାଠୁ ସାବିତ୍ରୀ ଭାର ନେଲେ ସେମାନଙ୍କର ବିଶ୍ୱାସ ଅଛି କି ସେମାନଙ୍କର ମଙ୍ଗଳ ହୁଏ ବୋଲି। ତେଣୁ କେବଳ କିନ୍ନର ନୁହଁ, ପ୍ରତ୍ୟେକ ବର୍ଷ ସାବିତ୍ରୀର ପୂର୍ବ ଦିନ ଏଇ ପଲାଶପଲ୍ଲୀ ଲେନ୍ ନମ୍ବର 12 ମୋ ଘରଠାରେ ସମସ୍ତଙ୍କୁ ବଣ୍ଟନ କରାଯାଏ। ପ୍ରତ୍ୟେକ ମହିଳାଟି ତା ସ୍ୱାମୀ ଆଉ ସଂସାରକୁ ନେଇକି, ସେ ଯେତେ ବଡ଼ ଜାଗାରେ ଥାଉ ମଧ୍ୟ ସ୍ୱାମୀ ଆଉ ପରିବାର ସଂସାର ପାଇଁ ଭାରି ସିଏ ଚିନ୍ତିତ ଆଉ ବହୁତ ସଦାବେଳେ ତାଙ୍କ ସୁଖ ଚିନ୍ତା କରେ। ଭଗବାନ ତାକୁ ସଦାବେଳେ ତା ସୁଖକୁ ଘୋଡ଼େଇକି ରଖନ୍ତୁ, ତା ସିନ୍ଥିରେ ସିନ୍ଦୁର ଥାଉ, ତା ହାତରେ ଶଙ୍ଖା ଥାଉ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେମିତି ସାଧାରଣ ମହିଳାଟିଏ ଘରୁ ବାପ ଘରୁ ଆସିଥାଏ, ଭାର ଆସିଥାଏ, ପୁରା ପୂଜା ପର୍ବାଣୀ ଯେଉଁ ପରମ୍ପରା ନୀତି ନିୟମ ଅନୁସାରେ ହୋଇଥାଏ, ସେମାନେ ମଧ୍ୟ ସେହିଭଳି ଭାବରେ ଗୁରୁଙ୍କୁ ପୂଜା କରିଥାନ୍ତି। ପ୍ରତି ବର୍ଷ ଏଇଠି କରାଯାଏ ଏବଂ ନିଆରା ଢଙ୍ଗରେ ମଧ୍ୟ ପୂଜା କରାଯାଉଛି। ଆମେ ଆହୁରି କିଛି କିନ୍ନରମାନଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କ ଠାରୁ ଜାଣିବା ଏଇ ବାବଦରେ। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? କେତେ ଖୁସି ଅଛନ୍ତି ଆଜି ସାବିତ୍ରୀ ବ୍ରତ ପାଳୁଛନ୍ତି? ନମସ୍କାର, ଆଜିର ଏଇ ଶୁଭ ଅବସରରେ ସମସ୍ତ ମୋର ଓଡ଼ିଆ ମାଆ ଭଉଣୀମାନଙ୍କୁ ସାବିତ୍ରୀ ଢେର ସାରା ଶୁଭେଚ୍ଛା ଶୁଭକାମନା। ନିହାତି ରୂପେ ଆପଣମାନେ ବହୁତ ବର୍ଷ ଦେଖି ଆସୁଛନ୍ତି ଆମର ପଳାଶପଲ୍ଲୀ ସ୍ଥିତ ମୀରାମାଙ୍କ ବାସଭବନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ସାବିତ୍ରୀ ବ୍ରତ ପାଳନ ହେଉଛି। ଆପଣ ଜାଣିଥିବେ ସାବିତ୍ରୀ ବ୍ରତ କାହିଁକି ଆମେ ପାଳନ କରୁଛୁ। ପୁଣି ଥରେ ମୁଁ କହିବାକୁ ଚାହିଁବି, ଯେମିତି ପ୍ରଭୁ ଶ୍ରୀରାମଙ୍କ ପାଇଁ ହନୁମାନ ନିଜ ଦେହରେ ସିନ୍ଦୁର ବୋଳି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ, ଠିକ୍ ସେମିତି ଆମର ଯେହେତୁ ଆମେ ତ ଆପଣ ଜାଣିଥିବେ କିନ୍ନରମାନେ, ତ ଯେହେତୁ ଆମର ପୁରୁଷ ବନ୍ଧୁଙ୍କ ପାଇଁ ହେଉ କିମ୍ବା ଯେଉଁମାନଙ୍କ ପୁରୁଷ ବନ୍ଧୁ ସେମାନଙ୍କ ଅଛନ୍ତି ସେମାନଙ୍କ ପୁରୁଷ ବନ୍ଧୁଙ୍କ ପାଇଁ ହେଉ କିମ୍ବା ଯେଉଁମାନଙ୍କର ନାହାନ୍ତି ଜଣେ ଗୁରୁମାନଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ। ଏବଂ ଠିକ୍ ସେମିତି ରୀତିମତ ଅନୁସାରେ ଯେମିତି ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ପାଇଁ ଷୋଳ ଶୃଙ୍ଗାର କରିଥାଏ, ଆପଣମାନେ ଜାଣିଥିବେ କିନ୍ନରମାନଙ୍କ ଷୋଳ ଶୃଙ୍ଗାର ବହୁତ ନିଆରା ହୋଇଥାଏ। ସେମିତି ସେ ଶୃଙ୍ଗାର କରି ସକାଳୁ ନିଜକୁ ବେଶଭୂଷାରେ ସଜେଇ ଆମେ ଆସିଥାଉ ମୀରା ମାଆଙ୍କ ଘର ପାଖକୁ ପୂଜା କରିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।